ନମସ୍କାର। ଆଜି ଡିସେମ୍ବର ମାସ 2 ତାରିଖ ସୋମବାର। ଆଜିର 20ଟି ବଡ଼ ଖବର। ଭାରତର ସୁରକ୍ଷା ପାଇଁ ଭୁବନେଶ୍ୱର ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ପୋଲିସ ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ କରିବା ଉପରେ ଗୁରୁତ୍ୱ ଦେଲେ ପିଏମ୍ ମୋଦି। ପୁରୀ ବେଳାଭୂମିରେ ଆଜି ନୌସେନାର ଶେଷ ଅଭ୍ୟାସ, ଗର୍ଜନ କରିବ ଲଢୁଆ ବିମାନ ହକ୍ ଜେଟ୍। ଆସନ୍ତା 4 ତାରିଖରେ ପରାକ୍ରମ ପ୍ରଦର୍ଶନ କରିବେ ଭାରତୀୟ ନୌସେନା। 3 ଦିନ ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। 3 ଦିନିଆ ଓଡ଼ିଶା ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଫେରିବେ। ଓଡ଼ିଶା ପାଇଛି କ'ଣ, ତାହାକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇପାରେ। ବଙ୍ଗୋପସାଗରରେ ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 5 ତାରିଖରେ ସୁମାତ୍ରା ପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 4 ଯାଏଁ ଦକ୍ଷିଣ ଓଡ଼ିଶାର ବର୍ଷା ସମ୍ଭାବନା, କମିବ ପାରଦ। ବଜାରରେ ଆଜିଠୁ କମିବ ଆଳୁ ଦର। ଆଜି ଓଡ଼ିଶାରେ ପହଞ୍ଚିବ 300 ଟ୍ରକ୍ ୟୁପି ଆଳୁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଆଳୁ ଦର 40ରୁ ଅଧିକ ରହିଛି। ଆଜିଠାରୁ ମାଓବାଦୀଙ୍କର ପିଏଲଜି ସପ୍ତାହ। ସରକାର ମାଓ ବିରୋଧୀ ଅପରେସନକୁ ବିରୋଧ, ଏହା ଡିସେମ୍ବର 8 ତାରିଖ ଯାଏ ଚାଲିବ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନୌସେନାର ଅଭ୍ୟାସ। ଡିସେମ୍ବର 4ରେ ପ୍ରଦର୍ଶିତ ହେବ ଅସଲ ପରାକ୍ରମ। ସୁରକ୍ଷା ଦୃଷ୍ଟିରୁ ପୁରୀରେ ହାଇ ଆଲର୍ଟ ହେଲା ଜାରି। ରାଷ୍ଟ୍ରପତି ତଥା 3 ସେନାବାହିନୀର ମୁଖ୍ୟ ଦ୍ରୌପଦୀ ମୁର୍ମୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବକୁ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୃତ୍ୟଶିଳ୍ପୀମାନଙ୍କର ନିଖୁଣ ଅଭିନୟରେ ଉପସ୍ଥିତ ଦେଶ ବିଦେଶର ପର୍ଯ୍ୟଟକମାନେ ହେଲେ ବିମୋହିତ। ପୁଣି ବ୍ରହ୍ମପୁର ଏସ୍କେଜି ମେଡିକାଲ କଲେଜ ରାଗିଂ। କିଛି ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ନେଇ ଆସିଲା ଅଭିଯୋଗ। ଆଜି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କଂସ ଭୂମିକାରେ ଭୁବନେଶ୍ୱର ପ୍ରଦାନ କରିବେ ଅଭିନୟ। ବରଗଡ଼ ବ୍ଲକ ସରଲା ଗ୍ରାମର ଭୁବନେଶ୍ୱର ଚୟନ ପ୍ରକ୍ରିୟାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତିମାସ ଭଳି ଚଳିତ ମାସ ମଧ୍ୟ ରେକର୍ଡ ପରିମାଣର ଟିକସ ହେଲା ଆଦାୟ। ଚଳିତ ଆର୍ଥିକ ବର୍ଷରେ ଅଷ୍ଟମ ମାସରେ 1.82 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଏବଂ ସେବା ଟିକସ ସଂଗ୍ରହ କରାଯାଇଛି। ଦେଶର ପ୍ରମୁଖ ଘରୋଇ ସଂସ୍ଥା ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡକୁ ନିକଟରେ ମିଳିଥିଲା ଆଉ ଏକ ଜାତୀୟ ସ୍ତରୀୟ ସମ୍ମାନ ବା ସ୍ୱୀକୃତି। 2024ରେ ୱେଜିକିର୍ ଭିଜିବିଲିଟି ଇଣ୍ଡେକ୍ସ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭାରତର 1 ନମ୍ବର କମ୍ପାନୀ ଭାବରେ ପାଇଲା ସ୍ଥାନ। ବାତ୍ୟା ଫେଙ୍ଗାଲ ପ୍ରଭାବରେ 3 ମୃତ। ତାମିଲନାଡୁ ଓ ପୁଡୁଚେରୀରେ ଆଜି ବି ପ୍ରବଳ ବର୍ଷିବ। ବାତ୍ୟାର ପ୍ରଭାବ 90 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷାର ସମ୍ଭାବନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆଜି ନାଁ ଘୋଷଣା ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବ, ଏହା ଉପରେ ଆଜି ଉଠିବ ସସ୍ପେନ୍ସ। ଭାରତ ଆସୁଥିବା 63 ଜଣ ଇସ୍କନ ସାଧୁଙ୍କୁ ଅଟକ ରଖିଲା ବାଂଲାଦେଶ। ଉପଯୁକ୍ତ କାଗଜପତ୍ର ଥାଇ ବି ସେମାନଙ୍କୁ ଦେଶ ଛାଡ଼ି ବାହାରକୁ ଯିବାକୁ ଅନୁମତି ମିଳୁନାହିଁ। ବଳପୂର୍ବକ ଗିରଫ କରି ଜେଲ୍ ପଠାଯାଉଛି। ବିଗତ 2 ଦିନ ଧରି ଥାଇଲାଣ୍ଡ ଓ ମାଲେସିଆରେ ପ୍ରବଳ ବର୍ଷା ଲାଗିଥିବାରୁ ସେଠାରେ ବନ୍ୟା ପରିସ୍ଥିତି ଉପୁଜିକି ଜଟିଳ ଆକାର ଧାରଣ। ଏଥିଯୋଗୁଁ ଥାଇଲାଣ୍ଡରେ 9 ଏବଂ ମାଲେସିଆରେ 3 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟା ପ୍ରକୋପରେ 5,34,000 ବାସଗୃହ ହେଲାଣି କ୍ଷତିଗ୍ରସ୍ତ। ବ୍ରିକ୍ସ ରାଷ୍ଟ୍ର ସମୂହକୁ କଡ଼ା ଚେତାବନୀ ଦେଲେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଡଲାର ବଦଳରେ ଅନ୍ୟ କୌଣସି ବିକଳ୍ପ ମୁଦ୍ରା ଆଣିଲେ 100% ଶୁଳ୍କ ଲଗାଯିବ। ଇଣ୍ଡି ମେଣ୍ଟକୁ କେଜରିୱାଲ ଦେଲେ ବଡ଼ ଝଟକା। ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦଳ ଏକାକୀ ଲଢ଼ିବ ବୋଲି କେଜରିୱାଲ ଘୋଷଣା କରିବା ସହ ଦିଲ୍ଲୀରେ ମେଣ୍ଟ ହେବ ନାହିଁ ବୋଲି କହିଲେ ସ୍ପଷ୍ଟ। ଆଡିଲେଡ୍ରେ ଖେଳିବାକୁ ଥିବା ଗୋଲାପୀ ବଲ୍ ଟେଷ୍ଟ ପୂର୍ବରୁ ସ୍ଥାନୀୟ ମାନୁକା ଓଭାଲରେ ଖେଳିଥିବା ପ୍ରଥମ ଅଭ୍ୟାସ ମ୍ୟାଚ୍କୁ ଭାରତ 6 ୱିକେଟରେ ଜିତି ବଢ଼ାଇଲା ଆତ୍ମବିଶ୍ୱାସ। ଚଳିତ ଆଇଏସ୍ଏଲ୍ ଫୁଟବଲ ପ୍ରତିଯୋଗିତାରେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଲା ଓଡ଼ିଶା ଏଫ୍ସି। ଗତକାଲି ନିଜ ଘରୋଇ ପଡ଼ିଆ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଏଫ୍ସି 4-0 ଗୋଲରେ ବେଙ୍ଗାଲୁରୁକୁ ଏଫ୍ସିକୁ କଲା ପରାସ୍ତ।